ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଅଟାର ପୋଡ଼ା ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଗୋଟେ କପ୍ର ଅଟା ନେଇଛି, ତାପରେ ଏଥିରେ ପିଆଜ ଦେବି, ଏଡ୍ କରିବି ବିଲାତି, ତେଣୁ ବଟା ଯାଇଥିବା ରସୁଣ ଅଦାକୁ ମିକ୍ସ କରି ଦେଉଛି। ତାପରେ ଏଡ୍ କରିବି ସ୍ୱାଦ ଅନୁସାରେ ଲୁଣ, ତାପରେ ଏଡ୍ କରିବି ଗୋଟା ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ତାପରେ ଜିରା ଗୁଣ୍ଡକୁ ଦେଉଛି, ତାପରେ କଲା ରାଶିକୁ ଦେଉଛି, ଏହାକୁ ପାଣି ଦେଇ ଫେଟି ଦେଉଛି ଭଲ ଭାବରେ। ପାଣି ଦେଇକି ଭଲ ଭାବରେ ଫେଟି ଦେଇଛି। ଗୋଟିଏ କଢ଼େଇ ମଡ଼େଇଛି, ସେଥିରେ ମୁଁ ତେଲ ତେଲ ଗରମ ହୋଇଯାଇଛି। କିଛି ସମୟ ପାଇଁ ଢାଙ୍କି ଦେଉଛି, 5-10 ମିନିଟ୍ ଢାଙ୍କି ଦେଉଛି, ସେଇଟା ସିଝିଯିବ ବୋଲି ପିଠାଟା। ଏଇଟା ତରା ସିଝି ଯାଇଛି। ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟିଏ ପାତ୍ରରେ ରଖିଦେଉଛି। ଏହାକୁ ଗୋଟିଏ ପାତ୍ରରେ ରଖିଦେଉଛି। ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି ପୋଡ଼ା ପିଠା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାକୁ ଟମାଟୋ ସସ୍ ସଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଟମାଟୋ ସସ୍। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ମଧ୍ୟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।